एसएलएस मेमोरियल आवासिक विद्यालय को नववधु परी सजा जाउछि। दिन राति एक करे विद्यालय कर्तृपक्ष लागि पड़िछंती एही कामरे। आउ पिला ओ शिक्षक शिक्षयित्रीक आखिरे तो निद नाही। राति पाहिले ए विद्यालय रे पाद रखिबे महामहिम राष्ट्रपति। किंतु एमानंक पाई से केवल राष्ट्रपति नुहंती, एहि विद्यालय सह राष्ट्रपति द्रौपदी मुर्मूंकर रहिछि आवेगिक संपर्क। कारण सी निजे एहार स्रष्टा। स्वामी ओ पुअंक स्मृति रे शाशुघर गाँ पहाड़पुर रे ए विद्यालय प्रतिष्ठा करिथिले द्रौपदी मुर्मू। राष्ट्रपति बनिबा परे प्रथम थर पाई पहाड़पुर को आसुछन्ति द्रौपदी। तेणु छात्र छात्री ओ ग्रामवासींकर गोड़ आउ तले लागुनि। राष्ट्रपति आसुछन्ति मयूरभंज गस्त, विशेष करी पहाड़पुर, रायरंगपुर, बारीपदा। तेणु ଏଠାରେ ଲୋକମାନଙ୍କର ବହୁତ ଉତ୍ସାହ ଅଛି, ତେଣୁକରି ଗାଁରେ ମଧ୍ୟ ଆନନ୍ଦ ଉଲ୍ଲାସ ଚାଲିଛି। ସେ କେତେବେଳେ ପହଞ୍ଚିବେ, କେଦିନ ପହଞ୍ଚିବେ, ଚିଠି ଆସିଲା ନା ନାହିଁ ସବୁବେଳେ ପଚାରିକି ବୁଝୁଛନ୍ତି। ତାରିଖ ଦିନ ଆମ ବିଦ୍ୟାଳୟକୁ ଆସିବେ, ଏଥିପାଇଁ ଆମ ବିଦ୍ୟାଳୟ ବହୁତ ଗର୍ବିତ, ବହୁତ ଖୁସି। ପିଲାମାନେ ମଧ୍ୟ ବହୁତ ଖୁସି ଅଛୁ ଯେ ଦିଦିଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେଇପାରିବୁ। ପୂର୍ବରୁ ରାଜ୍ୟପାଳ ଥିଲେ ଆମ ବିଦ୍ୟାଳୟକୁ ଆସିଥିଲେ, ବର୍ତ୍ତମାନ ସେ ପ୍ରେସିଡେଣ୍ଟ ଅଛନ୍ତି, ଆମ ବିଦ୍ୟାଳୟକୁ ଆସିବେ। ତ ଆମକୁ ବହୁତ ଡର ଡର ଲାଗୁଛି, ସେ ଏକୁଟିଆ ଆସିବେନି, ତାଙ୍କ ସହିତ କେତେ ସିକ୍ୟୁରିଟି ଗାର୍ଡ ଆସିଥିବେ। ପ୍ରଥମ ଥର ଆମର ରାଷ୍ଟ୍ରପତି ପଦରେ ବସିକି ଦିଦି ଆମ ପାଖକୁ ଆସୁଛନ୍ତି, ଆମ ସହିତ ଦେଖା କରିବେ, ଆମେ ତାଙ୍କ ସହିତ ଦେଖା କରିବୁ। ପଶ୍ଚିମବଙ୍ଗ କଲେଇକୁଣ୍ଡାରୁ ବାୟୁସେନାର ହେଲିକପ୍ଟର ଯୋଗେ ଆସି ବାଦାମ ପାହାଡ଼ କଲେଜ ପଡ଼ିଆରେ ହୋଇଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିବେ ରାଷ୍ଟ୍ରପତି। ଇଏ ହେଉଛି ବାଦାମ ପାହାଡ଼ କଲେଜ। ଏଠାରୁ ସିଧା ଯିବେ ପାହାଡ଼ପୁର। ସେଠାରେ ପ୍ରଥମେ ଆଦିବାସୀ ସାନ୍ତାଳୀ ସମ୍ପ୍ରଦାୟର ପବିତ୍ର ସ୍ଥଳ ଜାହିରା ଓ ଗୋଷାଣୀକୁ ଯାଇ ଆଶୀର୍ବାଦ ନେବେ। ଏହାପରେ ଗାଁ ମୁଣ୍ଡରେ ଥିବା ସ୍ୱାମୀ ଶ୍ୟାମ ସୁନ୍ଦର ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଏସ୍ଏଲ୍ଏସ୍ ସ୍ମାରକୀ ଆବାସିକ ବିଦ୍ୟାଳୟ ଯାଇ ଛାତ୍ରଛାତ୍ରୀ, ଶିକ୍ଷକ ଓ ପରିଚାଳନା କମିଟି ସଦସ୍ୟଙ୍କ ସହ କିଛି ସମୟ ଆଲୋଚନା କରିବେ। ଏଥିସହ ପାହାଡ଼ପୁରଠାରେ ତାଙ୍କର 5 ଏକର ଜମିରେ ନିର୍ମାଣ ହେବାକୁ ଥିବା ଦକ୍ଷତା ବିକାଶ କେନ୍ଦ୍ରର ଭିତ୍ତିପ୍ରସ୍ତର ରଖିବାର କାର୍ଯ୍ୟକ୍ରମ ରହିଛି। ଏହି ଦକ୍ଷତା ବିକାଶ କେନ୍ଦ୍ର ପାଇଁ ଏସ୍ଏଲ୍ଏସ୍ ମେମୋରିଆଲ୍ ଟ୍ରଷ୍ଟ ଓ ଏଲ୍ଆଣ୍ଡ୍‌ଟି କମ୍ପାନୀ ମଧ୍ୟରେ ଏମ୍ଓୟୁ ହୋଇଛି। ଏହି ପାହାଡ଼ପୁରରୁ ଯାଇ ଦେଶର ପ୍ରଥମ ନାଗରିକ ବନିଥିବା ଦ୍ରୌପଦୀଙ୍କ ଆସିବା ଖବରକୁ ନେଇ ତାଙ୍କ ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ ସବୁଠୁ ବେଶୀ ଉତ୍କଣ୍ଠା। ଆମେ ତ ସାର୍ ବହୁତ ଖୁସି ଅଛୁ, 11 ମାସ ହେଇଗଲା, ଆମେ ତାକୁ ସହିତ ଭେଟ ହେଇପାରିନାହୁଁ। ଏଇ ଗାଁକୁ ଆସୁଛନ୍ତି ମାନେ ଆମେ ତ ବହୁତ ଖୁସି, ଗାଁର ସାରା ଲୋକ ବି ବହୁତ ଖୁସି ଅଛନ୍ତି। ହଁ, ସମସ୍ତେ ସାର୍ ପଚାରୁଛନ୍ତି କେବେ ଆସୁଛନ୍ତି ମ୍ୟାଡ଼ାମ, ଆଉ କେବେ ଦେଖା କରିବୁ, କେମିତି ତାକୁ ତାର ତ ସହିତ ଦେଖା କରିବୁ, କେମିତି କଥା ହେବ। ପାହାଡ଼ପୁର ମାଟିକୁ, ଏହି ଅଞ୍ଚଳକୁ ପ୍ରଥମ ଥର ପାଇଁ ସେ ରାଷ୍ଟ୍ରପତି ହେବା ପାଇଁ ପରେ ପ୍ରଥମ ଥର ପାଇଁ ପାଦ ଦେଉଛନ୍ତି। ସେଥିପାଇଁ ଆମେ ଏହି ପାହାଡ଼ପୁର ଗାଁବାସୀ ତଥା ଏହି ଅଞ୍ଚଳବାସୀ ବହୁତ ଖୁସି। ଦ୍ରୌପଦୀଙ୍କ ନିଜ ଗାଁ ଉପରବେଡ଼ା ଓ ଶାଶୁଘର ପାହାଡ଼ପୁର। ତେବେ ସେ ପରିବାର ସହ ରାଇରଙ୍ଗପୁର ପୌରପରିଷଦ 2 ନମ୍ବର ୱାର୍ଡରେ ଥିବା ନିଜ ଘରେ ରହି ଆସୁଥିଲେ। ପାହାଡ଼ପୁର ପରେ ରାଇରଙ୍ଗପୁର ଯିବେ ମହାମହିମ। ସେହି ରାଇରଙ୍ଗପୁର ଯେଉଁଠାରେ ତାଙ୍କର ରାଜନୈତିକ ଯାତ୍ରା ଆରମ୍ଭ ହୋଇଥିଲା। ତେଣୁ ତାଙ୍କର ଆସିବା ଖବର ପାଇବା ପରଠୁ ରାଇରଙ୍ଗପୁରବାସୀଙ୍କର ଖୁସି କହିଲେ ନ ସରେ। ଏଠାରେ ତାଙ୍କୁ ନାଗରିକ ସମ୍ମାନରେ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହାଛଡ଼ା ସିଏ ନିଜେ ପାଠ ପଢ଼ାଉଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିଦର୍ଶନ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ରାତ୍ରି ରହଣି ପାଇଁ ରାଇରଙ୍ଗପୁର ପିଡବ୍ଲ୍ୟୁଡି ବଙ୍ଗଳାକୁ ଏବେ ସଜଡ଼ା ଚାଲିଛି। ଇଏ ହେଉଛି ରାଇରଙ୍ଗପୁରର ଦାଣ୍ଡବସ ଏୟାର ଷ୍ଟ୍ରିପ୍। ଏଇଠାରେ ହିଁ ରାଷ୍ଟ୍ରପତିଙ୍କ ହେଲିକପ୍ଟର ଓହ୍ଲାଇବାର କାର୍ଯ୍ୟକ୍ରମ ରହିଛି। ରାଇରଙ୍ଗପୁରରେ ରହଣି କାଳରେ ରାଷ୍ଟ୍ରପତିଙ୍କୁ ଭେଟିବାର ସୁଯୋଗ ମିଳିବା ନେଇ ଆଶା ବାନ୍ଧିଛନ୍ତି ତାଙ୍କ ଶୁଭେଚ୍ଛୁ ଓ ଆପଣାର ଲୋକେ। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ପ୍ରଥମ କର୍ମଭୂମି ଥିଲା ଏହି ରାଇରଙ୍ଗପୁର ମାଟି। ରାଇରଙ୍ଗପୁର ପ୍ରତି ତାଙ୍କର ଯେଉଁ ପ୍ରଥମରୁ ଯେଉଁ ଆକର୍ଷଣ ସେଇଟା ଅବର୍ଣ୍ଣନୀୟ, ଏବଂ ସେଇଠି ଯେଉଁ 94ରୁ 97 ପର୍ଯ୍ୟନ୍ତ ସେ ଅବୈତନିକ ଶିକ୍ଷୟିତ୍ରୀ ରହିଲେ ଦ୍ରୌପଦୀ ମ୍ୟାଡ଼ାମ, ଏବଂ ସେଇଟା ହେଉଛି ତାଙ୍କ ଟର୍ଣ୍ଣିଂ ପଏଣ୍ଟ। ଏବଂ ସେଇଠି ସିଏ ତାଙ୍କ ରାଜନୀତିରେ ପ୍ରବେଶ କଲେ ଏବଂ ସେଇ ସ୍କୁଲର ଶିକ୍ଷୟିତ୍ରୀ ପଦରୁ ଅବ୍ୟାହତି ନେଇକରି ମ୍ୟାଡ଼ାମ କାଉନସିଲର ହେଲେ, ତାପରେ ଭାଇସ ଚେୟାରମ୍ୟାନ ହେଲେ, ତାପରେ ଏମ୍ଏଲ୍ଏ ହେଲେ, ମନ୍ତ୍ରୀ ହେଲେ, ରାଜ୍ୟପାଳ ହେଲେ, ଏବଂ ଏବେ ଇତିହାସ, ଏବେ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି। ତାଙ୍କର ଆସିବା ଖବର ଆମକୁ ଶୁଣିଛୁ, କିନ୍ତୁ ପେପର ବାହାରିଥିଲା, ତାପରେ ଆସିଲେ ଆମର ବହୁତ ଖୁସି। ଆମର ନାଗରିକ ସମ୍ବର୍ଦ୍ଧନା ଦେବା ପାଇଁ ରାଇରଙ୍ଗପୁର ଟାଉନବାସୀ ଉତ୍ସାହିତ ହେଇକି ଅପେକ୍ଷା ଅଛନ୍ତି। ଆସୁଛନ୍ତି, ବହୁତ ଖୁସି ଲାଗୁଛି, ଆଉ ପାଖରେ ଯେହେତୁ ଆମେ ରହିଛୁ, ଦେଖା ହେବା, କଥା ହେବ ଭଲ ମନ୍ଦ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମ ବିଦ୍ୟାଳୟର ଶିକ୍ଷୟିତ୍ରୀ
ଥିଲେ ଏବଂ ଛୋଟ ଛୋଟ ଛୁଆମାନଙ୍କୁ ଶିକ୍ଷା ଦାନ କରୁଥିଲେ। ଗସ୍ତର ତୃତୀୟ ଦିନରେ ଅର୍ଥାତ୍ ମେ 6 ତାରିଖରେ ବାରିପଦାସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ ସମାରୋହରେ ଯୋଗଦେବେ ମହାମହିମ ଦ୍ରୌପଦୀ ମୁର୍ମୁ। ଏଥିପାଇଁ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଅଧ୍ୟାପକ ସମସ୍ତେ ଖୁବ୍ ଉତ୍ସାହିତ। ଏଇଟା ଆମ ପାଇଁ ନିଶ୍ଚୟ ଗୋଟେ ଗର୍ବ ଏବଂ ଗୌରବ କଥା ଏବଂ ସମସ୍ତଙ୍କ ପାଇଁ ଏ ମାଟି ପାଇଁ ଖୁସିର କଥା। ବହୁତ ଦିନର ଆଶା ରଖିଥିଲୁ ଯେ ଆମେ ରାଷ୍ଟ୍ରପତିଙ୍କୁ ଏଠି ଗେଷ୍ଟ କରି ଡାକିବା, ସେଥିପାଇଁ ଆଗରୁ ମଧ୍ୟ ଆମେ ପ୍ରସ୍ତୁତି କାର୍ଯ୍ୟ ଚଲେଇଥିଲୁ। ଏବେ ଆମେ କେମିତି ଗୋଲ୍ଡ ମେଡ଼ାଲ ସବୁ କେମିତି କାହାକୁ ଦିଆଯିବ ସେ ବାବଦରେ ପ୍ରସ୍ତୁତି ଆମ ଚୂଡ଼ାନ୍ତ ଅବସ୍ଥାରେ ପହଞ୍ଚିଲା। କେବଳ ଆମେ ଛାତ୍ରଛାତ୍ରୀ ନୁହଁ, ଆପଣ ଜାଣିଥିବେ ଯେତେବେଳେ NDA ଦ୍ୱାରା ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଆମର ମନୋନୀତ ହେଲେ, ଗତ 22/6/22 ସେ ମୟୂରଭଞ୍ଜରୁ ପ୍ରଥମ କରିକି ନୂଆଦିଲ୍ଲୀ ଯାଇଥିଲେ, ଯେତେବେଳେ 11 ମାସ ପରେ ତାଙ୍କ ଜନ୍ମ ମାଟିକୁ ଆସୁଛନ୍ତି। ଆଉ ସବୁଠୁ ଆମ ପାଇଁ ସମ୍ମାନର ବିଷୟ ହେଉଛି ଆମ ବିଶ୍ୱବିଦ୍ୟାଳୟକୁ ଆସୁଛନ୍ତି। ନିଶ୍ଚିତ ଭାବେ ଭାଇ, ଛାତ୍ରଛାତ୍ରୀଙ୍କ ମନରେ ବହୁତ ଖୁସିର ଲହରି ଖେଳି ଯାଇଛି, ବହୁତ ଖୁସି, ବହୁତ ଆନନ୍ଦ ଯାଇକି ଆପଣଙ୍କୁ ଭାଷାରେ ବି କହିହେବନି। ସେ ସମସ୍ତଙ୍କ ପାଇଁ ଇନ୍ସପାୟାର, ତ ତାଙ୍କ ଜୀବନର ଘଟିଥିବା ପ୍ରତ୍ୟେକ ମୋମେଣ୍ଟର ଯେଉଁ କାହାଣୀ ସେ ଆମ ପାଖରେ ଯେଉଁ ବ୍ୟକ୍ତି ଭାବେ କହିବେ, ତାଙ୍କୁ ଆମେ ଶୁଣିକି ଆମେ ନିଜେ ଇନ୍ସପାୟାର ହେବୁ। ଆମର ଏଇ ମୟୂରଭଞ୍ଜକୁ ରାଷ୍ଟ୍ରପତି ପ୍ରଥମ ଥର ଆସୁଛନ୍ତି, ସେଇ ମୟୂରଭଞ୍ଜର କନ୍ୟା, ଆମେ ବି ବହୁତ ଗର୍ବ ଅନୁଭବ କରୁଛୁ ସେଇଠିକି ଆସିବାର। ଛାତ୍ରଛାତ୍ରୀ ବହୁତ ଆଗ୍ରହ ସହିତ ଅଛନ୍ତି କେମିତି ତାଙ୍କୁ ୱେଲକମ୍ କରିବେ, କେମିତି ଗୋଟେ କନଭର୍ସେସନ୍ ହେବ। ନିଶ୍ଚିତ ପୁରା ୟୁନିଭର୍ସିଟି ଖୁସିରେ ପୁରା ଝଲସି ଉଠିଲାଣି। ସିଏ ଯେହେତୁ ଗୋଟିଏ ଶିକ୍ଷା ବୃତ୍ତିରୁ ଆସିଥିଲେ, ସେଥିପାଇଁ ଆମେ BEd/MEd ଛାତ୍ରଛାତ୍ରୀ ବହୁତ ଗର୍ବ ଅନୁଭବ କରୁଛୁ। 11 ମାସ ପରେ ନିଜ ଜନ୍ମ ମାଟି ମୟୂରଭଞ୍ଜକୁ ପ୍ରଥମ ଥର ପାଇଁ ଆସୁଛନ୍ତି ମହାମହିମ, ସେଥିପାଇଁ ସାରା ଜିଲ୍ଲା ଖୁସିରେ ଉଠୁଛି ପଡ଼ୁଛି। କେଉଁଠି ତାଙ୍କୁ ପାରମ୍ପରିକ ନୃତ୍ୟରେ ପାଛୋଟିବା ପାଇଁ ଅଭ୍ୟାସ ଚାଲିଛି, ତ କିଏ ତାଙ୍କ ମନପସନ୍ଦର ଖାଦ୍ୟ ପରଷିବା ପାଇଁ ଅନାଇ ବସିଛି, ଆଉ କିଏ ନିଜ ପ୍ରିୟ ମଣିଷକୁ ଏତେଦିନ ପରେ ଭେଟିବାର ସୁଯୋଗ ମିଳିବା ସମ୍ଭାବନାରେ ବିଭୋର ହୋଇ ଉଠିଛି। ମୟୂରଭଞ୍ଜରୁ କ୍ୟାମେରା ପର୍ସନ୍ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।